नमस्कार आम विशेष उपस्थापना मंत्यव्य को स्वागत करी दर्शक बंधु मंत्यव्य आज विषय वस्तु रही आसुच्च राष्ट्रपति दुईदिनिया ओडिशा गस्त रही महामहिम राष्ट्रपति तेरे आज संध्या छटे से भुवनेश्वर विजु पट्टनायक विमानबंदर में पहुंचे और तापर राजभवन में रात्रि जापन करेंगे और आसंता काली राउरकेला जबार जहाँ कार्यक्रम रही राउरकेला से प्रथम जी एनआईटी समावर्तन उत्सव में जोगदे और जो स्पेशल अबा रही आईजीएच सुपर स्पेशलिस्ट हॉस्पिटल तार उद्घाटन करें पर रही पुरी और कोणार्क परिदर्शन करम रही तेज जेहेतु राष्ट्रपति ये हूँ देशर प्रथम नागरिक सी जितेबाला ओडिशा गस्त आसुच्चा गस्तर अच्छा से सबु प्रकार श्रृंखला व्यवस्था टू आरंभ कर स्वतंत्र व्यवस्था करे सीधा सड़क बर्तमान पुरी को नहीं जावा पुरी में आम प्रतिनिधि आलोक आशुतोष आम सहित जोड़ी होती पुरी में बर्तमान कौन रही प्रस्तुति से संपर्क में जानवा आलोक जेहेतु माने जदिओ काली जाउछंती राष्ट्रपति राउरकेला किंतु ता परदिन पुरी जिबार कार्यक्रम रही आ पूर्वरु मध्य आसी सारी राष्ट्रपति रामनाथ कोविंद पुरी श्री जगन्नाथ को दर्शन करछंती ये होछि तांकर द्वितीय थर पई कौन रही प्रस्तुति निश्चित भाव चिन्मय आप जानते राष्ट्रपति रामनाथ कोविंद पुरीर द्वितीय गस्त और द्वितीय थर पर महामहिम राष्ट्रपति श्रीमंदिर जा गर्भगृह पाखे महाप्रभु दर्शन करेंगे से आम कहींपर प्रशासनिक स्तर में बेस्ट प्रस्तुति शेष हो सब बड़ कथा हूँ देखो जेहेतु राष्ट्रपति समय सीमा कि धार्य कर आसंता 22 तारीख अर्थात सोमवार दिन 8:45 तालबणिया स्थित हेलीपैड में महामहिम राष्ट्रपति आसी पहुँचे और पहुँचा पर कैरकेट जोगे सीधा सड़क श्रीमंदिर को अणा और श्रीमंदिर 9:05 to 9:45 अर्थात 40 मिनट पर्यंत महाप्रभु दर्शन और पूजार्चना करेंगे केवल चतुर्धा विग्रह दर्शन करेंगे ना माँ महालक्ष्मी दर्शन करेंगे माँ विमला दर्शन कर बेहरण धर दी प्रस्थान करेंगे 10:25 सीधा सड़क कहींपर कोणार्क अभिमुखे जात्रा करेंगे और 10:45 to 11:15 कोणार्क सूर्य मंदिर दर्शन करेंगे कोणार्क जो इंटरप्रिटेशन सेंटर रही परिदर्शन करेंगे तो निश्चित भाव राष्ट्रपति श्रृंखलित सुरक्षित दर्शन व्यवस्था को लेकिन समस्त बेस तत्पर अच्छा श्रीमंदिर प्रशासन जिला प्रशासन पुलिस प्रशासन समस्त उपयुक्त समन्वय रक्षा करछन्ते एवं पुलिस प्रशासन तरफ आज गोटे क्रिकेट रो मॉकड्रिल चिन्मय अनुष्ठित करा जायतिला किभली भाबरे महामहिम राष्ट्रपति तालबणिया ठारु क्रिकेट माध्यम रे श्रीमंदिर को सीधा सळक आसीबे से नै आज गोटे मॉकड्रिल करा जायतिला गोटे रिहर्सल करा जायतिला निश्चित भाबे सुरक्षा व्यवस्था जदि आमे चिन्मय कहिबा तबे 40 प्लाटून पुलिस फोर्स मुतयन हेइछन्ते समग्र पुरी एवं कोणार्क अंचल रे एवं 250 रो ऊर्ध ऑफिसर मध्ये मुतयन हेइछन्ते जदि आमे श्रीमंदिर रो दर्शन व्यवस्था कथा चिन्मय कहबा निश्चित भाव में छतीसा निजोग सहित सीधा सड़क जिलापाल जी रही श्रीमंदिर मुख्य प्रशासक गोटे मीटिंग बैठक शेष हो छतीसा निजोग महानायक सीए निजे उस्थित रहे श्रीमंदिर भितर को जिते बड़े महामहिम राष्ट्रपति जी सहित 26 जन सेवायत जी और सहित 22 जन अफिसर और 20 जन जेटीपी अर्थात जगन्नाथ टेम्पल पुलिस सुरक्षाकर्मी समुदाय 66 जन व्यक्ति राष्ट्रपति सहित श्रीमंदिर भितर को जी और संपूर्ण रूपए कोविड टेस्ट सरी गत श्रीमंदिर प्रशासन कार्यालय तेज निश्चित भाव महामहिम राष्ट्रपति को स्वागत करने को सेवायत वर्ग बेस उत्साह देखाई कि बड़ कथ चिन्मयी होती जेहेतु महामहिम राष्ट्रपति श्रीमंदिर भितर 40 to 45 मिनट समय अतिवाहित करेंगे से सर्वसाधारण दर्शन संपूर्ण रूपे से ही 40-45 मिनट पर्यंत बंद करदी आम कह संपूर्ण बड़दाण्ड को कड़ा सुरक्षा रखा डॉग स्क्वाड बम स्क्वाड समस्ते गोटे प्रकार मुतयन रहेंगे और निश्चित भाव में कहींपर जो कौलिक पंडा अच्छा नारायण गोचिकार या पूर्व थर को आपंक जानते चिन्मयी 2018 March 18 में महामहिम राष्ट्रपति रामनाथ कोविंद प्रथम थर पर पुरी आसी महाप्रभु को दर्शन करते कौलिक पंडा स्वागत करते कौलिक पंडा प्रतिक्रिया जहाँ रही जो प्रथम थर पर चिन्मयी महामहिम राष्ट्रपति आसी महाप्रभु को गर्भगृह दर्शन करते बेस भावविहल हो जाते तो निश्चित भाव कौलिक पंडा बेस प्रस्तुत अच्छा स्वागत करने को सब बड़ कथ हूँ किभली भाव में श्रीमंदिर भितर श्रृंखलित दर्शन हो पार सुरक्षित भाव में दर्शन हो पार से श्रीमंदिर प्रशासन जिला प्रशासन पुलिस प्रशासन तरफ व्यापक व्यवस्था करपटे जब आम नीतिकांति उपरकू आसा तेज नीतिकांति किभली श्रृंखलित कर प्राइम फोकस दिया जाए प्राधान्य दिखाई तो
ନିଶ୍ଚିତ ଭାବରେ କହିବା, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ସମଗ୍ର ପୁରୀ ଏବଂ କୋଣାର୍କରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟତଃ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତ ନିଶ୍ଚିତ ଭାବରେ ସବୁରି ମହଲରେ ଉତ୍ସାହ ଖେଳି ଯାଇଛି। ପୁରୀ ସହର ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ସେବାୟତ ବର୍ଗ ସମସ୍ତେ ବେଶ ଉତ୍ସାହ ଉଦ୍ଦୀପନା ସହିତ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତି କେତେବେଳେ ଶ୍ରୀକ୍ଷେତ୍ର ପୁରୀ ଆସିବେ। ତ ନିଶ୍ଚିତ ଭାବରେ ଗୋଟେ କହିପାରିବା ପୁରୀବାସୀଙ୍କ ପାଇଁ ଗୋଟେ ଖୁସିର ଖବର, ଯେହେତୁ ମହାମହିମ ରାଷ୍ଟ୍ରପତି 2018 ପରେ 2021ରେ ଦ୍ୱିତୀୟ ଥର ପାଇଁ ପୁରୀ ଆସୁଛନ୍ତି। ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ପର୍ବ ପ୍ରାୟତଃ ଶେଷ ହୋଇଛି। ଏବଂ ଆଜି ଯେଉଁ ବିଶେଷ କରି ଯେଉଁ ମକ୍ଡ୍ରିଲ୍ କରାଯାଇଥିଲା, ଆପଣ ଜାଣିଛନ୍ତି ଯେଉଁ କ୍ୟାରକେଟ୍ ମାଧ୍ୟମରେ ତାଳବଡ଼ିଆ ହେଲିପ୍ୟାଡ୍ ଠାରେ 8:45ରେ ପହଞ୍ଚିବେ। 8:45ରୁ ତାଳବଡ଼ିଆ ହେଲିପ୍ୟାଡ୍ ଠାରୁ କ୍ୟାରକେଟ୍ ମଧ୍ୟରେ କାର୍ ଯୋଗେ ଆସିବେ। ତ ନିଶ୍ଚିତ ଭାବେ ତାର ଗୋଟେ ବିଶେଷ ମକ୍ଡ୍ରିଲ୍ କରାଯାଇଥିଲା। ଏବଂ ଆମେ ଲକ୍ଷ୍ୟ କରୁଛୁ ଚିନ୍ ଭାଇ, ଲଗାତାର 2-3 ଦିନ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ହଉ ଶ୍ରୀମନ୍ଦିର ବାହାରେ ହଉ, ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିରର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ଏବଂ ବରିଷ୍ଠ ଅଧିକାରୀମାନେ ଯଥା ଶ୍ରୀମନ୍ଦିର ନୀତି ପ୍ରଶାସକ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସମସ୍ତେ ଗୋଟେ ପ୍ରକାର 3-4 ଦିନ କାଳ ଲଗାତାର ଭାବେ ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ସ୍ଥିତିକୁ ଯାଞ୍ଚ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଭାବେ ତାଳବଣିଆଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାଳବଣିଆ ସ୍ଥିତ ହେଲିପ୍ୟାଡ୍ଠାରେ ଆଜି ଯାହା ଆମେ ଦୃଶ୍ୟ ଦେଖିବାକୁ ପାଇଲୁ, ସକାଳୁ ଆମେ ମଧ୍ୟ ସିଧା ପ୍ରସାରଣ ଦେଖାଇଥିଲୁ, ତାଳବଣିଆ ହେଲିପ୍ୟାଡ୍ଠାରେ ମଧ୍ୟ 2 ଅଗ୍ନି ନିର୍ବାପକ ଗାଡ଼ି ବା ଅଗ୍ନିଶମ ବିଭାଗ ପକ୍ଷରୁ 2 ଦମକଳ ଗାଡ଼ି ନିୟୋଜିତ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ତାଳବଣିଆରେ ମଧ୍ୟ 2-2 ହେଲିକପ୍ଟର ଆସିକି କିଭଳି ଭାବେ ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଗସ୍ତକୁ ଲକ୍ଷ୍ୟ କରିକି ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି, ବିଶେଷ କରି ସୁରକ୍ଷା ବ୍ୟବସ୍ଥା କିଭଳି ହୋଇପାରିବ, ବଡ଼ ଦାଣ୍ଡରେ କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଲୋକଙ୍କର ଗହଳି ଚହଳି ଲାଗି ନ ରହିବ, ତାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି ଶ୍ରୀମନ୍ଦିର ଭିତରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, କୋଭିଡ୍ କଟକଣା ମୁତାବକ ସମସ୍ତେ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ହୁଅନ୍ତୁ, ପୁରୀ ଜିଲ୍ଲାପାଳ, ଏସ୍ପି, ତମାମ ଅଧିକାରୀ ଯେଉଁମାନେ ରାଷ୍ଟ୍ରପତିଙ୍କ ସହିତ ଶ୍ରୀମନ୍ଦିର ଭିତରକୁ ଯିବେ, ସେମାନେ କିଭଳି ଭାବରେ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ତ ନିହାତି ଭାବରେ କହିବା, ନିଶ୍ଚିତ ଭାବରେ ଆଲୋକ, ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଯିଏକି ଦେଶର ପ୍ରଥମ ନାଗରିକ, ତାଙ୍କ ଗସ୍ତକୁ ଦେଖି ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ନଜର ଦିଆଯାଉଛି। ତେବେ ଆଲୋକ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ରାଉରକେଲାକୁ ଏବଂ ରାଉରକେଲାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମୀୟ ଯୋଡ଼ି ହେଉଛନ୍ତି। ଅମୀୟ, ବର୍ତ୍ତମାନ ରାଉରକେଲାରେ କିଭଳି ରହିଛି ପ୍ରସ୍ତୁତି? ନିଶ୍ଚିତ ଭାବେ ଚିନ୍ମୟ, ଏହା ପୂର୍ବରୁ ଆମେ ଲଗାତାର ଭାବେ ସକାଳୁ ଦେଖାଇ ଆସୁଛୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ରାଉରକେଲାରେ ଯେଉଁ ପ୍ରାକ୍ ପ୍ରସ୍ତୁତି, କିଭଳି ଭାବେ ପୋଲିସର ବନ୍ଦୋବସ୍ତ ଅଛି, କିଭଳି ଭାବେ ତାଙ୍କର ଯେଉଁ କାର୍ ଯିବ, ଯେଉଁ ରାସ୍ତା ଦେଇ ରାଷ୍ଟ୍ରପତି ଗସ୍ତ କରିବେ, ସେ ରାସ୍ତାକୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ ଯାଞ୍ଚ କରାହେଉଛି। ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଯାହା ମଧ୍ୟରେ 2 ପ୍ଲାଟୁନ୍ ରହିଛନ୍ତି CRPF କମାଣ୍ଡାଣ୍ଟ, ତା ଛଡ଼ା ତାଙ୍କର ପର୍ସନାଲ୍ ସିକ୍ୟୁରିଟି ଗାର୍ଡ ଆଉ SSG ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ ବି ରହିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଏ ଗସ୍ତ ରହିଛି ରାଉରକେଲାକୁ, ଏହା ପୂର୍ବରୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆସିଥିଲେ, ତାପରେ ଆସିଥିଲେ ଏପିଜେ କଲାମ ଆସିଥିଲେ, ଏହାପରେ ରାମନାଥ କୋବିନ୍ଦ ଆସୁଛନ୍ତି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭାବେ। ତେବେ NIT ର ଯେଉଁ କନ୍ଭୋକେସନ୍ ରହିଛି, 18th କନ୍ଭୋକେସନ୍ର ଯୋଗ ଦେବେ, ଏହାପରେ ସିଧା ସେ ବାହାରିବେ। ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ, ସେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିବା ପାଇଁ ବାହାରିବେ। ତେବେ ଏହା ପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି ଆଉ ରାଉରକେଲା ଚଳଚଞ୍ଚଳ, ଖୁସିର ମହଲ, ରାଉରକେଲାକୁ ରାଉରକେଲାବାସୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ସାରିଲେଣି। ତେବେ ଅଛନ୍ତି ଆମ ସହିତ ନିହାର ରାୟ, ସେ ଆଲୋଚନା କରିବା। ତ ଦେଖୁଛନ୍ତି କେମିତି ଏଇ ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ, ଦେଖନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ବହୁ ପ୍ରତୀକ୍ଷିତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଥିଲା, ସେ କାଲି ଲୋକାର୍ପଣ ହେବାକୁ ଯାଉଛି। ଦେଖନ୍ତୁ, ନରେନ୍ଦ୍ର ମୋଦି ଯାହା କହିଥିଲେ ତାକୁ କଲେ, ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ତାକୁ ଚେଜ୍ଅପ୍ କରିକିରି ସେ ବହୁତ ଶୀଘ୍ର ପ୍ରୋଜେକ୍ଟ ସମୟ ଅନୁସାରେ ପ୍ରୋଜେକ୍ଟଟି ହୋଇଗଲା। ଏବଂ ରାଉରକେଲା ଆପଣ ଜାଣିଛନ୍ତି ସ୍ୱାସ୍ଥ୍ୟ ସୁବିଧା ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ବହୁତ କମ୍, କିଛି ନୁହେଁ ବୋଲି ଚଳେ। ଏଠି ଟିକେ ବି ହେଲେ ଆମେ ଭୁବନେଶ୍ୱର କଟକ ଦୌଡ଼ୁ। ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ହେବା ଦ୍ୱାରା ଏଠି ଲୋକ ସେ ସୁବିଧା ପାଇବେ। ଆମର କେଡ଼ିଆକ୍ ପ୍ରୋବ୍ଲେମ୍ ହେଲା କିମ୍ବା ଆମର ନିର ପ୍ରୋବ୍ଲେମ୍ ହେଲା, ଏଠି ନାହିଁ, କିଛି ସୁବିଧା ନଥିଲା। ଏବେ ରାଉରକେଲା ଲୋକ ଏଇଥିପାଇଁ ଖୁସି ଯେ ରାଉରକେଲା ଲୋକ ଗୋଟେ ବହୁତ ଭଲ ସ୍ୱାସ୍ଥ୍ୟ ସେବା ପାଇବା ଯାଉଛନ୍ତି। ଆଜି ରାଉରକେଲାରେ ଖୁସିର ମହଲ, ସାରା ରାଉରକେଲାକୁ ସଜା ହେଇଛି, ପୁରା ଦୋଲନ ଭଳିଆ ସଜା ହେଇଛି। ଆଜି ରାଉରକେଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଗୋଟେ ବହୁତ ବଡ଼ ଖୁସି ରାଲି ବାହାର କରିବେ। ଏବଂ କାଲି ଗୋଟେ ହେଇଥିଲା, ଗୋଟେ ହ୍ୟୁମେନ୍ ଚେଞ୍ଜ କରିଥିଲା, ଆମ ବିରୋଧୀ ନିନ୍ଦୁକ କିଛି ମିଶିକି କରିଥିଲେ, ସେମାନେ ଯେଉଁଟା କଲେ ଲାକୁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେଠି ଲୋକ ନଥିଲେ ସେଠି ପ୍ରାୟ। ତେଣୁ ଆଜି ରାଉରକେଲାର ଲୋକ ନରେନ୍ଦ୍ର ମୋଦିଙ୍କ ପଛରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କର କାମ ପଛରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ତେଣୁ ଏଠି ବହୁତ ଖୁସିର ମହଲ, ଆମେ ସମସ୍ତେ ବହୁତ ଖୁସି ଯେ ରାଉରକେଲାରେ ଏତେ ବଡ଼ ଗୋଟେ କାମ ହେବାକୁ ଯାଉଛି, ଆମେ ବହୁତ ଖୁସି ହେବା ପାଇଁ। କାଲି କିଭଳି ରାଉରକେଲାରେ କାଲି କିଭଳି ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି? ଦେଖନ୍ତୁ, ଯେହେତୁ ପ୍ରେସିଡ଼େଣ୍ଟ ଆସୁଛନ୍ତି, ତାଙ୍କ ପ୍ରୋଟୋକଲ୍ ଅଲଗା, ସେଠି ସମସ୍ତେ ଯାଇପାରିବୁନି ଆମେ, ସେଠି
ତାଙ୍କର ପୁରା ନିୟମକାନୁନରେ ଯେମିତି ହେବା କଥା ହେବ, ତେଣୁ ଆମେ ସବୁ ଦୂରରେ ରହିକି ତାଙ୍କୁ ଦେଖିବୁ ଆଉ ଦୂରରେ ରହିକି ଆମେ ଖୁସି ମନେଇବୁ, କାରଣ ଆମେ ବେଶୀ ପାଖକୁ ଯିବା ପାଇଁ ମଧ୍ୟ ଆମର କିଛି ଯୋଜନା ମଧ୍ୟ ନାହିଁ, କାରଣ ସେଠି ଆମକୁ ଏଲାଉ ବି କରିବେନି ସିକ୍ୟୁରିଟି ଦୃଷ୍ଟିରୁ। ତେଣୁ ଯେଉଁଟା ଅଫିସିଆଲି କାଇଦା କାନୁନ ଯେମିତି ହେବା କଥା ରାଷ୍ଟ୍ରପତି ପ୍ରୋଗ୍ରାମ ସେମିତି ହେବ, ଆମେ ଏଠି ପ୍ରଶାସନକୁ ଏବଂ ଆମେ ଦଳୀୟ କର୍ମକର୍ତ୍ତା ଆମର ଆମେ ଖୁସି ମନେଇବୁ, ରାଉରକେଲା ଲୋକ ତାଙ୍କ ମାନେ ଏରିଆରେ ଖୁସି ମନେଇବେ। ନିଶ୍ଚିତ ଭାବେ ଚିନ୍ମୟ, ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ରାଉରକେଲାର ସମସ୍ତ ଲୋକ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ବସିଛନ୍ତି, କେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ତାଙ୍କୁ ସ୍ୱାଗତ କରିବେ, ଆଉ ତାହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାହେଉଛି, ବରିଷ୍ଠ ଅଧିକାରୀମାନେ ସାଙ୍ଗରେ ଅଛନ୍ତି, ଏସ୍ପି ରହୁଛନ୍ତି, 40 ଜଣ ଅଫିସର ଡେପୁଟ ହୋଇଛନ୍ତି ଏ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ, ଟ୍ରାଫିକ ସବୁ ଛକରେ ଟ୍ରାଫିକ ରହୁଛି। ତେବେ ରାଷ୍ଟ୍ରପତିଙ୍କ ସାଙ୍ଗରେ କାଲି ରାଜ୍ୟପାଳ ରହିବାର ଯାହା ଆମ ପାଖରେ ସୂଚନା ଅଛି ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ରହୁଛନ୍ତି ଏହି କାର୍ଯ୍ୟକ୍ରମରେ। ଏନ୍ଆଇଟି କନ୍ଭୋକେସନ୍ ରାଉରକେଲାରେ ପାଖାପାଖି 10:35 ପହଞ୍ଚିବେ ସେ ଏୟାର ଷ୍ଟ୍ରିପ୍ରେ, ଆଉ ସିଧା ବାହାରିକି ଆସି ପହଞ୍ଚିବେ ଏନ୍ଆଇଟି କନ୍ଭୋକେସନ୍ରେ, ସେଠୁ ସେ ପାଖାପାଖି ଘଣ୍ଟାରୁ 1.5 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯିବେ ଲୋକାର୍ପଣ କରିବା ପାଇଁ, ଏହାପରେ ସେ ବାହାରିବେ ପୁଣି ଥରେ ବାହାରିଯିବେ ଭୁବନେଶ୍ୱର ଗସ୍ତରେ। ଚିନ୍ମୟୀ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମୀୟ, ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଯେଉଁ ସୂଚନା ଦେଉଥିଲେ ଯେ ଆଉ କିଛି ସମୟରେ ଅପେକ୍ଷା, ଆଉ କିଛି ସମୟ ପରେ ରାଉରକେଲାରେ ବା ରାଉରକେଲା ଗସ୍ତରେ ରହିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଏବଂ ଯେଉଁ କଥା କୁହାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଆସି ସେ ଭୁବନେଶ୍ୱରରେ ପହଞ୍ଚିବେ, ରାଜଭବନରେ ଆଶ୍ରୟ ନେବେ, ଏବଂ ତାପରେ ବା ଆସନ୍ତାକାଲି ସେ ବାହାରିବେ ବା ରାଉରକେଲା ଅଭିମୁଖେ ଯିବେ। ତେବେ ବର୍ତ୍ତମାନ ଆଲୋକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଲୋକ, ପୁରୀ ତ ଯିବେ ଏବଂ ପୁରୀର ପ୍ରସ୍ତୁତି କଥା ସରିଲା, ବର୍ତ୍ତମାନ କୋଣାର୍କର କ'ଣ ରହିଛି ପ୍ରସ୍ତୁତି? କାରଣ ଯଦି ଦେଖିବା ଯେ ପୂର୍ବ ବା ଆସନ୍ତାକାଲିର ପରଦିନ ମଧ୍ୟ ରାମନାଥ କୋବିନ୍ଦ କୋଣାର୍କ ଯିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। ଚିନ୍ମୟ, ଆମେ କହିପାରିବା ଯେତେବେଳେ ପୁରୀରେ 9:05 to 9:45 ଅର୍ଥାତ୍ ଦୀର୍ଘ 40 ମିନିଟ୍ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରି ପୂଜାର୍ଚ୍ଚନା କରିବେ, ଏବଂ ତାପରେ ଯାହା ସିଧାସଳଖ ସେ ମଧ୍ୟ କୋଣାର୍କରେ ପ୍ରତ୍ୟାବର୍ତ୍ତନ କରିବେ, ଏବଂ ଯାହା 10:25 ସମୟରେ ମଧ୍ୟ ସେ କୋଣାର୍କରେ ପହଞ୍ଚିବେ। କିନ୍ତୁ କହିପାରିବା 10:45 to 11:25 ଅର୍ଥାତ୍ ଅଧଘଣ୍ଟା ପର୍ଯ୍ୟନ୍ତ ସେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ, ଏବଂ ସେଠାରେ ଯେଉଁ IOCL ତରଫରୁ ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ଗୋଟେ କରାଯାଇଛି ତାକୁ ମଧ୍ୟ କହିପାରିବା, ସେଠାରେ ମଧ୍ୟ ତାହାକୁ ପରିଦର୍ଶନ କରିବେ। ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପରେ କୋଣାର୍କ ଗସ୍ତ ନିଶ୍ଚିତ ଭାବରେ ସବୁରି ମହଲରେ ବେଶ୍ ଉତ୍ସାହ ଖେଳିଯାଇଛି, କିନ୍ତୁ କୋଣାର୍କ ମନ୍ଦିରରେ ଦୀର୍ଘ ଅଧଘଣ୍ଟା ଦର୍ଶନ କରିବାର, ସୂର୍ଯ୍ୟ ମନ୍ଦିର ଦର୍ଶନ କରିବାର ଯାହା ବ୍ୟବସ୍ଥା ରହିଛି, ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟରକୁ ମଧ୍ୟ ସିଧାସଳଖ ପରିଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ତେବେ ପୁରୀରେ ଯେଭଳି ଭାବେ ବ୍ୟାପକ ବ୍ୟବସ୍ଥା କରାଯାଇଛି, କୋଣାର୍କରେ ମଧ୍ୟ ଠିକ୍ ସେଭଳି ଭାବରେ ଚିନ୍ମୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୁଦାୟ 40 Platoon Force ସହ 250 ଅଧିକାରୀ ପୋଲିସ ଅଧିକାରୀ ମଧ୍ୟ ମୁତୟନ ରହୁଛନ୍ତି। ପୁରୀରେ ସମାନ ଢାଞ୍ଚାରେ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଠିକ୍ ସେହିଭଳି ଭାବରେ ମଧ୍ୟ କୋଣାର୍କରେ ସମାନ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଏହା ପୁରୀର ଦ୍ୱିତୀୟ ଗସ୍ତ, ସୁରକ୍ଷାକୁ ଚିନ୍ମୟ ବେଶ୍ ପ୍ରାଧାନ୍ୟ ଦିଆଯାଇଛି, ଏବଂ ତାଙ୍କର ଶୃଙ୍ଖଳିତ ଦର୍ଶନ ପୁରୀ ଶ୍ରୀମନ୍ଦିର ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର କିଭଳି ଭାବେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପର୍ବ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମେ କହିପାରିବା ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଚିନ୍ମୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ତେବେ ଆଲୋକ, ଯଦି ଦେଖିବା ଯେ ଯେହେତୁ ଆସନ୍ତାକାଲି, କ୍ଷମା କରିବେ, ଯେ ପରଦିନ ଯେଉଁଭଳି ଭାବରେ ରାମନାଥ କୋବିନ୍ଦ ଯିବେ ଏବଂ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏଥିପାଇଁ ଯେଉଁ ସାଧାରଣ ଦର୍ଶନ, ୟା ଉପରେ କିଛି ପ୍ରଭାବ ପକାଇବ କି? ନିଶ୍ଚିତ ଭାବରେ ଆମେ ଯାହା କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନଠାରୁ ପ୍ରତିକ୍ରିୟା ଆଣିଥିଲୁ, ଶ୍ରୀମନ୍ଦିରର ଯେଉଁ ପ୍ରଶାସନ ରହିଛନ୍ତି, ଉନ୍ନୟନ ପ୍ରଶାସକ ଯିଏ ରହିଛନ୍ତି ଅଜୟ କୁମାର ଜେନା, ଏବଂ ପୁରୀ ଏସ୍ପିଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ଦୀର୍ଘ ଯେତେ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଅର୍ଥାତ୍ ଯେଉଁ 40-45 ମିନିଟ୍ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବେ, ସେହି 40-45 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଉପରେ ରୋକ ଲାଗିଛି, ବା ସର୍ବସାଧାରଣଙ୍କ ଦର୍ଶନ ସିଧାସଳଖ ବନ୍ଦ ରହିବ। କିନ୍ତୁ ନୀତିକାନ୍ତି କିଭଳି ଭାବରେ ଚିନ୍ମୟ ଶୃଙ୍ଖଳିତ ଭାବରେ ଚାଲିବ, କାରଣ ଆପଣ ଜାଣିଛନ୍ତି ମହାମହିମ ରାଷ୍ଟ୍ରପତି ଆସିବେ, 40 ମିନିଟ୍ ଶ୍ରୀମନ୍ଦିରରେ ରହିବେ, ଅତିବାହିତ କରିବେ, ସେଥିପାଇଁ ସକାଳୁ ସକାଳୁ କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ, ମଙ୍ଗଳ ଆଳତୀ, ମୈଲମ, ତଡ଼ପ ଲାଗି ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଏ ତମାମ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ସେବାୟତଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷନ କୁମାର, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏବଂ ଏସ୍ପି ରହିଛନ୍ତି କେ ବିଶାଲ ସିଂ। ତ ନିଶ୍ଚିତ ଭାବରେ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଚାରିଜଣ ଯାକ ପରସ୍ପର କିଭଳି ଭାବରେ ସମନ୍ୱୟ ରକ୍ଷା କରିକିରି ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସହ
ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ହୋଇପାରିବ ତା ଉପରେ ମଧ୍ୟ ବିଶେଷ କରି ଫୋକସ୍ ଦିଆଯାଇଛି। ନିଶ୍ଚିତ ଭାବରେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ ଆଲୋକ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଯେହେତୁ 22 ତାରିଖ ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଯିବେ ଏବଂ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ, ସେ ଯେତେ ସମୟ ପର୍ଯ୍ୟନ୍ତ ମନ୍ଦିର ପରିସରରେ ରହିବେ ସେ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି ବା ବନ୍ଦ ରହିଛି। ତେବେ ବର୍ତ୍ତମାନ ଯିବା ରୋଶନଙ୍କ ପାଖକୁ, କାରଣ ଆଉ କିଛି ସମୟରେ ଅପେକ୍ଷା ବା ଯାହା ସୂଚନା ଆସି ପହଞ୍ଚୁଛି 6 ବେଳେ ରାମନାଥ କୋବିନ୍ଦ ବା ରାଷ୍ଟ୍ରପତି ଆସି ପହଞ୍ଚିବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏବଂ ସେଠାରୁ ସେ ରାଜଭବନ ଅଭିମୁଖେ ବାହାରିବେ। ତେବେ ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରୋଶନ ରଥ ଯୋଡ଼ି ହେଉଛନ୍ତି। ରୋଶନ, ବର୍ତ୍ତମାନ ବିମାନବନ୍ଦରର ଦୃଶ୍ୟ କ'ଣ ରହିଛି? ଦେଖନ୍ତୁ ଚିନ୍ମୟ, ମୁଁ ବର୍ତ୍ତମାନ ବିମାନ ବସ୍ର ଯେଉଁ କାର୍ଗେଟ୍ ଅଛି, କାର୍ଗୋ ଏୟାରପୋର୍ଟ ସେପଟେ ଅଛି, ଆପଣ ଚିତ୍ର ଦେଖିପାରୁଥିବେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାରଣ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏହାପରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଏବଂ ଏଠୁ ଯାହା କାର୍ଯ୍ୟକ୍ରମ ରହିଛି ସେ ଅନୁସାରେ ଏଠୁ ସେ ସିଧା ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ କରିବେ, କାଲି ସକାଳୁ ପୁଣି ଥରେ ରାଜଭବନରୁ ବିମାନବନ୍ଦର ଅଭିମୁଖେ ଆସିବେ। ଏଠୁ ସେ ଝାରସୁଗୁଡ଼ା ଗଲା ପରେ ଝାରସୁଗୁଡ଼ାରୁ ଯାହା କାର୍ଯ୍ୟକ୍ରମ ରହିଛି ସେ ଅନୁସାରେ ରାଉରକେଲା ଯାଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆସନ୍ତାକାଲି ମଧ୍ୟ ସେ ପୁଣି ଥରେ ସନ୍ଧ୍ୟାରେ ଅପରାହ୍ନରେ ଭୁବନେଶ୍ୱର ଫେରିବେ। ଏଠି ପୁଣି ଥରେ ରାଜଭବନରେ ରାତ୍ରିଯାପନ କରିବେ ଏବଂ ତାର ଦିନ 22 ତାରିଖ ଦିନ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଦୁଇ ଦିନ ଯାକ ରାତ୍ରିଯାପନର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ରହିଛି, ତେଣୁ ପୋଲିସ ବିଭାଗ ପକ୍ଷରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ତ ଆପଣ ଚିତ୍ର ଦେଖିପାରୁଥିବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ରହିଛି ସେଠି ଗୁଡ଼ିକ ପବ୍ଲିକ କିଭଳି ଭାବରେ କାର୍ଗେଟ୍ ନିକଟକୁ ନ ଆସିବେ ସେଥିପାଇଁ ବ୍ଲକିଂ କରାଯିବ। ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଉପରେ ଆମେ ଯଦି କହିବା, ଭୁବନେଶ୍ୱରରେ ସ୍ପେଶାଲ ଲେନ୍ କରାଯାଇଛି, ଏୟାରପୋର୍ଟରୁ ରାଜଭବନ ଯିବା ପାଇଁ ସ୍ୱତନ୍ତ୍ର କାର୍ଗେଟ୍ ରହିବ, ଏଥିରେ ଯେଉଁଥିରେ ପାଖାପାଖି 100ରୁ ଅଧିକ ଅଫିସର ରହିବେ, 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ଏବଂ 8 ଆଡିସନାଲ ଏସ୍ପିଙ୍କ ସହିତ 12 ଜଣ ଏସ୍ସିପି ଏବଂ 17 ଇନ୍ସପେକ୍ଟର ନିୟୋଜିତ ରହିବେ। ଆଜି ସକାଳୁ ମଧ୍ୟ ଆପଣ ଜାଣିଥିବେ ଯେଉଁ କାର୍ଗେଟ୍ଟି ରାଷ୍ଟ୍ରପତିଙ୍କୁ ନେଇକି ଯିବ ସେ କାର୍ଗେଟ୍ ରିହର୍ସାଲ୍ କରିଥିଲା ଏବଂ ଯାହା ସୂଚନା ଅଛି ଏୟାରପୋର୍ଟରୁ ବାହାରିଲା ପରେ କ୍ୟାପିଟାଲ ମେଡିକାଲ ଛକ ହୋଇକି ଏଜି ଛକ ଏବଂ ଏଜି ଛକରୁ ପୁଣି ବୁଲିକି ରାଜଭବନ ଅଭିମୁଖେ କାର୍ଗେଟ୍ଟି ଯିବ। ତେଣୁ କିପରି ଭାବରେ କୌଣସି ସ୍ଥାନରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ କୌଣସି ତ୍ରୁଟି ନ ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ସକାଳୁ ମଧ୍ୟ ପୁରା ରୁଟ୍କୁ ବିଭିନ୍ନ ସ୍ଥଳରେ ଯାଞ୍ଚ କରାଯିବା ସହିତ ବର୍ତ୍ତମାନ ମଧ୍ୟ ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେହେତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି, ସେଥିପାଇଁ ରାଉରକେଲା ପୁରୀ ଭୁବନେଶ୍ୱର ସବୁଠି ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କାରଣ ଯେହେତୁ ଦେଶର ପ୍ରଥମ ନାଗରିକ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, କିଭଳି ଭାବରେ ଶୃଙ୍ଖଳିତ ସ୍ଥାନରେ ଯାଇ ପହଞ୍ଚିବେ ତାହାର ସବୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ସମୟ ସରିଛି, ବର୍ତ୍ତମାନର ମନ୍ତବ୍ୟ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।